ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel. ଆଚ୍ଛା ପିଲାମାନେ, ଆଜି ଆମେ ଦେଖିବା ଏହି ଭିଡ଼ିଓରେ ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମ ପରିବେଶ ବିଜ୍ଞାନ ବହିର ଆମ ଦେଶ ଓ ଆମ ପୃଥିବୀ ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମ ପାଖକୁ ସବୁ ପ୍ରକାର ଅପଡେଟ୍ ଆସିଯିବ। ଏବେ ଚାଲ ଦେଖିବା ଆମ ଦେଶ ଓ ଆମ ପୃଥିବୀ ବିଷୟରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ଏଇଠି ଦେଖ ପିଲାମାନେ, ଆମ ଦେଶ ଓ ଆମ ପୃଥିବୀର କେତେ ଗୁଡ଼େ ଏମସିକ୍ୟୁ ଅଛି। ଏବେ ଗୋଟେ ପରେ ଗୋଟେ ଆମେ ଦେଖିବା। 1 ନମ୍ବର ପ୍ରଶ୍ନ ଦେଖ, ମକର କ୍ରାନ୍ତି ରେଖା ଓ କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହନ୍ତି ପିଲାମାନେ? ନା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହନ୍ତି। 2 ନମ୍ବର, କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଦକ୍ଷିଣ ହିମମଣ୍ଡଳ ବୋଲି କୁହନ୍ତି। 3 ନମ୍ବର, ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ ସାତଟି ମହାଦେଶ ଅଛି। 4 ନମ୍ବର, କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କର୍କଟ କ୍ରାନ୍ତି ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହନ୍ତି। ବୁଝିହେଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ନା ଉତ୍ତର ହିମମଣ୍ଡଳ କୁହନ୍ତି। 6 ନମ୍ବର, ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ ପାଞ୍ଚଟି ମହାସାଗର ଅଛି। 7 ନମ୍ବର, ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଆମ ଦେଶ ଏସିଆ ମହାଦେଶରେ ଅବସ୍ଥିତ। ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି? ଆମ ଦେଶର ପଶ୍ଚିମକୁ ଲାଗିକି ଆରବ ସାଗର ରହିଛି। 9 ନମ୍ବର, ଆମ ଦେଶକୁ ଲାଗି କେଉଁ ମହାସାଗର ରହିଛି? ଆମ ଦେଶକୁ ଲାଗିକି କେଉଁ ମହାସାଗର ରହିଛି? ଅପସନ୍ ଡି ହେଉଛି ଭାରତ ମହାସାଗର। 10 ନମ୍ବର, ଆମ ଦେଶର ପୂର୍ବରେ କେଉଁ ଜଳଭାଗ ଅଛି? ଆମ ଦେଶର ପୂର୍ବରେ ବଙ୍ଗୋପସାଗର ଅଛି। 11 ନମ୍ବର, ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଅଞ୍ଚଳକୁ ଦର୍ଶାଏ? ମାନଚିତ୍ରରେ ସବୁଜ ରଙ୍ଗଟି ସମତଳ ଭୂମିକୁ ଦର୍ଶାଏ। 12 ନମ୍ବର ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଏଇଠି ଅଛି ଦେଖ ପିଲାମାନେ, ଚୀନ, ବାଂଲାଦେଶ, ମିଆଁମାର। ଚୀନ, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ। ଥାଇଲାଣ୍ଡ ହେବ ଅଲଗା, କାହିଁକିନା ଚୀନ, ବାଂଲାଦେଶ, ମିଆଁମାର ହେଉଛି ଆମର ପଡ଼ୋଶୀ ଦେଶ, ବୁଝିହେଉଛି? କିନ୍ତୁ ଥାଇଲାଣ୍ଡ ନୁହେଁ। 13 ନମ୍ବର, ବିଷୁବବୃତ୍ତର ଉତ୍ତର ଭାଗରେ ଥିବା ବୃତ୍ତକୁ କ'ଣ କୁହନ୍ତି? ବିଷୁବବୃତ୍ତର ଉତ୍ତର ଭାଗ ଅର୍ଥାତ୍ ଉପର ଭାଗକୁ କର୍କଟ କ୍ରାନ୍ତି ବୋଲି କୁହନ୍ତି। 14 ନମ୍ବର ଦେଖ ପିଲାମାନେ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ବିଷୁବରେଖା, ସୁମେରୁ ମକର କ୍ରାନ୍ତି, କୁମେରୁ ବୃତ୍ତ। କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା ପିଲାମାନେ? ସି ଅପସନ୍ ହେବ ରାଇଟ୍ ଆନ୍ସର। ସୁମେରୁ ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। 15 ନମ୍ବର ଦେଖ ପିଲାମାନେ, ଗ୍ଲୋବ୍ ଉପରେ ଠିକ୍ ମଧ୍ୟଭାଗରେ ଥିବା ବୃତ୍ତାକାର ରେଖାକୁ କ'ଣ କୁହନ୍ତି? ଗ୍ଲୋବ୍ ଉପରେ ଠିକ୍ ମଧ୍ୟଭାଗରେ ଥିବା ବୃତ୍ତାକାର ରେଖାକୁ ବିଷୁବ ବୃତ୍ତ ବୋଲି କୁହନ୍ତି। 16 ନମ୍ବର, ବିଷୁବ ବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟିର ନାମ କ'ଣ? ବିଷୁବ ବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟିର ନାମ କ'ଣ ପିଲାମାନେ? ଅପସନ୍ ଏ ହେବ ମକର କ୍ରାନ୍ତି। ବିଷୁବବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟିକୁ ମକର କ୍ରାନ୍ତି ବୋଲି କୁହାଯାଏ। 17 ନମ୍ବର, ଗ୍ଲୋବର ନୀଳ ରଙ୍ଗ ଚିହ୍ନିତ ଅଂଶ କ'ଣ ସୂଚିତ କରେ? ଗ୍ଲୋବର ଯେଉଁ ନୀଳ ରଙ୍ଗ ଦିଆଯାଇଥାଏ, ସେଇଟା ଜଳଭାଗକୁ ସୂଚିତ କରେ। 18 ନମ୍ବର, ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। 19 ନମ୍ବର, ଭୂଗୋଲକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗକୁ ବୁଝିବା? ମରୁଭୂମି କେଉଁ ରଙ୍ଗ ଦିଆଯାଇଥାଏ ପିଲାମାନେ? ହଳଦିଆ ରଙ୍ଗକୁ ମରୁଭୂମି ଚିହ୍ନିବା ପାଇଁ ଦିଆଯାଇଥାଏ। 20 ନମ୍ବର, ମାନଚିତ୍ରରେ କେଉଁ ରଙ୍ଗକୁ ଆମେ ସମତଳ ଭୂମି ଚିହ୍ନିବା? ସବୁଜ ରଙ୍ଗକୁ ଆମେ ସମତଳ ଭୂମି ଚିହ୍ନିବା। 21 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଏମାନଙ୍କ ଭିତରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖ ଏଠି ପିଲାମାନେ, କୁମେରି ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଏଇଠି ଦେଖ ପିଲାମାନେ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ପାକିସ୍ତାନ। ପାକିସ୍ତାନ ହେଉଛି ଗୋଟିଏ ଦେଶ, ଏ ତିନୋଟି ହେଉଛି ମହାଦେଶ। କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ନେପାଳ, ବାଂଲାଦେଶ, ଭୁଟାନ ହେଉଛି ଆମ ପଡ଼ୋଶୀ ଦେଶ। ସିକିମ ହେଉଛି ଗୋଟେ ରାଜ୍ୟ। ବୁଝିପାରୁଛ? 24 ନମ୍ବର, ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇ ଯାଇଛି? ନା, ଆଫ୍ରିକା ମହାଦେଶର ମଧ୍ୟଭାଗ ଦେଇକି ଯାଇଛି। 25 ନମ୍ବର ଦେଖ ପିଲାମାନେ, ନିମ୍ନସ୍ଥ କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ଜାପାନ ହେଉଛି ଆମର ପଡ଼ୋଶୀ ଦେଶ ନୁହେଁ। ଚୀନ, ମିଆଁମାର, ପାକିସ୍ତାନ ଆମର ପଡ଼ୋଶୀ ଦେଶ, କିନ୍ତୁ ଜାପାନ ଆମର ପଡ଼ୋଶୀ ଦେଶ ନୁହେଁ। 26 ନମ୍ବର, ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? ପୂର୍ବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରହିଛି। 27 ନମ୍ବର, ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ରହିଛି? ନା, ଲାକ୍ଷା ଦ୍ୱୀପପୁଞ୍ଜ ରହିଛି। 28 ନମ୍ବର, ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଇଛି? ନା, ନୀଳ ରଙ୍ଗ ଦିଆଯାଇଛି। 29 ନମ୍ବର, ଆମ ଦେଶର ଉତ୍ତରକୁ କେଉଁ ଦେଶ ଅଛି? ଆମ ଦେଶର ଉତ୍ତର ପଟରେ କେଉଁ ଦେଶ ଅଛି ପିଲାମାନେ? ଆମ ଦେଶର ଉତ୍ତରକୁ ଚୀନ, ନେପାଳ ଓ ଭୁଟାନ, ଏ ତିନୋଟି ଦେଶ ଅଛନ୍ତି। ବୁଝିହେଲା? 30 ନମ୍ବର, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥିବା କାଳ୍ପନିକ ବୃତ୍ତର ନାମ କ'ଣ? ନା, ବିଷୁବ ବୃତ୍ତ। 31 ନମ୍ବର, ଆମ ଦେଶର ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ରହିଛି? ନା, ପାକିସ୍ତାନ ରହିଛି। 32 ନମ୍ବର, ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି? ଆମ ଦେଶର ପୂର୍ବକୁ ଲାଗିକି କେଉଁ ଦେଶ ଅଛି ପିଲାମାନେ? ଆମ ଦେଶର ପୂର୍ବକୁ ଲାଗିକି ମିଆଁମାର ଅଛି, ମିଆଁମାର ଦେଶ ଅଛି। 33 ନମ୍ବର, ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ? ନା, ଉପଦ୍ୱୀପ ହେଉଛି ଆମ ଦେଶ ଭାରତ। ଆମ ଦେଶ ଭାରତ ହେଉଛି ଉପଦ୍ୱୀପ, ଅର୍ଥାତ୍ ଆମ ଦେଶର ତିନି ପଟରେ ଜଳଭାଗ, ଉପର ପଟଟା ସ୍ଥଳଭାଗ। ସେଇଥିପାଇଁ ଉପଦ୍ୱୀପ ବୋଲି କୁହାଯାଏ ଆମ ଭାରତକୁ। 24 ନମ୍ବର, ସରି, 34 ନମ୍ବର, ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ଚାରିପଟେ ଘେରିକି ରହିଲେ ତାକୁ ଦ୍ୱୀପ କହିବା, ତିନି ପଟେ ଘେରିକି ରହିଲେ ତାକୁ ଉପଦ୍ୱୀପ ବୋଲି କହିବା। ବୁଝି ହେଉଛି? 34 ନମ୍ବର ଆନ୍ସର ହେବ ଦ୍ୱୀପ। 35 ନମ୍ବର, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ, ତାକୁ ଉପଦ୍ୱୀପ ବୋଲି କୁହାଯାଏ। 36 ନମ୍ବର, ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ସୁମେରୁ କୁହନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କୁହନ୍ତି? ନା, ସୁମେରୁ। 37 ନମ୍ବର, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କୁମେରୁ ବୋଲି କୁହନ୍ତି। 38 ନମ୍ବର, କର୍କଟ କ୍ରାନ୍ତି ରେଖା ଓ ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଗ୍ରୀଷ୍ମ ମଣ୍ଡଳ କୁହନ୍ତି। 39 ନମ୍ବର, ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷ ସାରା କେଉଁ ଅଞ୍ଚଳରେ ପଡ଼େ? ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷ ସାରା ବିଷୁବ ରେଖା ଅଞ୍ଚଳରେ ପଡ଼େ। ସୂର୍ଯ୍ୟଙ୍କର କିରଣ ବର୍ଷ ସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ କୁହନ୍ତି? ନା, ଗ୍ରୀଷ୍ମମଣ୍ଡଳ କୁହନ୍ତି। ବୁଝି ହେଉଛି ତ? ଏଇଠି ଆମର ଆଉ କେତୋଟି ଅଭ୍ୟାସ ପାଇଁ ପ୍ରଶ୍ନାବଳୀ ରହିଛି। ଆରବ ସାଗରରେ ଥିବା ଭାରତର ସ୍ଥଳଭାଗକୁ କ'ଣ କୁହାଯାଏ? ନା, ଲାକ୍ଷାଦ୍ୱୀପ କୁହାଯାଏ। 2 ନମ୍ବର, ପୃଥିବୀର କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ପୃଥିବୀର କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ନା, ଆଫ୍ରିକା ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। 3 ନମ୍ବର, ଭାରତର ପୂର୍ବରେ କେଉଁ ସାଗର ରହିଛି? ଭାରତର ପୂର୍ବରେ ବଙ୍ଗୋପସାଗର ରହିଛି। 4 ନମ୍ବର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କେଉଁ ସମୁଦ୍ର ମଧ୍ୟରେ ଅବସ୍ଥିତ? ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। 5 ନମ୍ବର, 23 ଅଧା ଉତ୍ତର ସମାକ୍ଷା ରେଖାକୁ କ'ଣ କହନ୍ତି? 23 ଅଧା ଉତ୍ତର ସମାକ୍ଷା ରେଖାକୁ କ'ଣ କୁହନ୍ତି ପିଲାମାନେ? ନା, କର୍କଟ କ୍ରାନ୍ତି କୁହନ୍ତି। 6 ନମ୍ବର, 66 ଅଧା ଦକ୍ଷିଣ ସମାକ୍ଷା ରେଖାକୁ କ'ଣ କହନ୍ତି ପିଲାମାନେ? ନା, ସୁମେରୁ ବୃତ୍ତ କୁହନ୍ତି। 7 ନମ୍ବର, 23 ଅଧା ଦକ୍ଷିଣ ସମାକ୍ଷରେଖାକୁ କ'ଣ କୁହନ୍ତି? 23 ଅଧା ଦକ୍ଷିଣ ସମାକ୍ଷରେଖାକୁ କ'ଣ କୁହନ୍ତି ନା ମକର କ୍ରାନ୍ତି କୁହନ୍ତି। 8 ନମ୍ବର, 66 ଅଧା ଉତ୍ତର ସମାକ୍ଷରେଖାକୁ କ'ଣ କୁହନ୍ତି? 8 ନମ୍ବର ପ୍ରଶ୍ନ ଦେଖ ଭଲ ଭାବରେ। 66 ଅଧା ଉତ୍ତର ସମାକ୍ଷରେଖାକୁ ସୁମେରୁ ବୃତ୍ତ କୁହନ୍ତି। ମକର କ୍ରାନ୍ତି କେଉଁଠାରେ ଅବସ୍ଥିତ? ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନ ଦେଖ, କେଉଁ ଜଳଭାଗଟି ଭାରତକୁ ଲାଗି ନାହିଁ? କେଉଁ ଜଳଭାଗଟି ଭାରତକୁ ଲାଗି ନାହିଁ? କେଉଁ ଜଳଭାଗ ପିଲାମାନେ? ପ୍ରଶାନ୍ତ ମହାସାଗର ଭାରତକୁ ଲାଗି ନାହିଁ। 11 ନମ୍ବର, ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରି ନାହିଁ? ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରି ନାହିଁ? ଭାରତର ଉତ୍ତର ପାର୍ଶ୍ୱ ହେଲା ଜଳଭାଗକୁ ସ୍ପର୍ଶ କରି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ମହାଦେଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ? 12 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାଦେଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ? ନା ଆଣ୍ଟାର୍କଟିକା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନୁହେଁ। 13 ନମ୍ବର ପ୍ରଶ୍ନ ଦେଖ, ସୁମେରୁ ନିକଟରେ ଥିବା ବୃତ୍ତକୁ କ'ଣ କୁହାଯାଏ? ନା ସୁମେରୁ ବୃତ୍ତ କୁହାଯାଏ। 14 ନମ୍ବର, ଭାରତର କେଉଁ ଅଂଶ ଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ନା ଦକ୍ଷିଣ ଅଂଶ। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ସାଉଦି ଆରବ ଭାରତର ପଡ଼ୋଶୀ ଦେଶ ନୁହେଁ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା, ମିଆଁମାର ଓ ବାଂଲାଦେଶ, ସାଉଦି ଆରବ ନୁହେଁ। 16 ନମ୍ବର, ମହାଦେଶ ଗୁଡ଼ିକ ମଧ୍ୟରୁ କେଉଁ ମହାଦେଶଟି ସବୁଠୁ ବୃହତ୍ତମ? ଏସିଆ ମହାଦେଶଟି ସବୁଠୁ ବୃହତ୍ତମ। 17 ନମ୍ବର, କେଉଁ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର? କେଉଁ ମହାସାଗର ନା ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ସବୁଠୁ ବଡ଼ ମହାସାଗର। 18 ନମ୍ବର, ବିଷୁବବୃତ୍ତ ପୃଥିବୀକୁ କେତେ ସମାନ ଭାଗରେ ବିଭକ୍ତ କରିଛି? ନା ଦୁଇ ସମାନ ଭାଗରେ ବିଭକ୍ତ କରିଛି। 19 ନମ୍ବର, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଆମ ଦେଶର ଦକ୍ଷିଣରେ ରହିଛି? ଶ୍ରୀଲଙ୍କା। ଶ୍ରୀଲଙ୍କା ଆମ ଦେଶର ଦକ୍ଷିଣରେ ରହିଛି। 20 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ମେରୁ ଅଞ୍ଚଳ କାହାକୁ କୁହାଯାଏ? କାହାକୁ କୁହାଯାଏ ମେରୁ ଅଞ୍ଚଳ? ନା ସୁମେରୁ ବୃତ୍ତର ସୁମେରୁ ପର୍ଯ୍ୟନ୍ତ ହେଉଛି ମେରୁ ଅଞ୍ଚଳ। ସୁମେରୁ ବୃତ୍ତଠାରୁ ଆରମ୍ଭ ହେଇଛି, ସୁମେରୁ ପର୍ଯ୍ୟନ୍ତ ଯାଇଛି ମେରୁ ଅଞ୍ଚଳ ହେଲା। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ତ ଏଇଠି ଦେଖ ପିଲାମାନେ, ଆମର ଆମ ଦେଶ ଓ ଆମ ପୃଥିବୀର ବିଷୟ କମ୍ପ୍ଲିଟ୍ ହେଇଗଲା। ଏଥିରେ ବହୁତ ସାରା MCQs ଅଛି। ଭଲ ଭାବରେ ଏହାକୁ ମନେ ରଖିବ ପିଲାମାନେ, କାହିଁକିନା ବହୁତ କନଫ୍ୟୁଜିଂ ଚାପ୍ଟରଟି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପୁଣି ଥରେ କହୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ରହୁଛି। Take care and have a nice day.